ହାପି ମକର ସଂକ୍ରାନ୍ତି ଟୁ ଅଲ୍। 12 ମାସରେ ତ 13 ପର୍ବ। ତ ସବୁ ଓଡ଼ିଆମାନେ ନା 13ଟି ଯାକ ପର୍ବ ବହୁତ ଧୁମଧାମରେ ନିଜ ଫ୍ୟାମିଲି ସହିତ ବହୁତ ଭଲସେ ମନାନ୍ତି, ହଁ କି ନାହିଁ? ତ ଆମ ଘରେ ଆଜି ହେଇଥିଲା ମକର ଜାଉ, ତା ସହିତ ମାନେ ରାଶି ପଡ଼ିକି ମକର ଯେଉଁ ରାଶି ଜାଉ ତା ସହିତ ଶିମ୍ବ ରାଇ, ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥିଲା। ଆପଣ ଆଗକୁ ଭିଡ଼ିଓ ଦେଖି ବି ପାରିବେ। ତାପରେ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଗଲି ପୂଜା କରିବା ପାଇଁ। ଆଉ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ। ଆଜି ହେଲେ ବି ମକର ସଂକ୍ରାନ୍ତିଟାରେ ମୋ ଝିଅ ଏତେବେଳେ ଯାଏ ଶୋଇଛି, କହିଲା କି ଆଜି ତ ସ୍କୁଲ ଛୁଟି ଅଛି, ଆଜି ମୁଁ ଶୋଇପଡ଼ୁଛି ଟିକେ। ତ କାଲି ରାତିଠୁ ମୋତେ ଆକ୍ଚୁଆଲି କହିକି ରଖିଥିଲା, ତ ସେଥିପାଇଁ ମୁଁ ତାକୁ କିଛି କହିଲିନି, ନହେଲେ ସେ ବି ଆସିକି ମୋ ସହିତ ପୂଜା ହିଁ କରେ। ତାପରେ ଭଗବାନଙ୍କୁ ଏଇଠି ପ୍ରସାଦ ଦେଇ ଦେଇଥିଲି, ସେଇଟା ବି ମକର ଯାଉଥିଲା। ଆଣ୍ଡ ତା'ର ପ୍ରିପାରେସନରେ ଫାଷ୍ଟ ନଡ଼ିଆ କାଟି ଦେଇଥିଲି, ଆଣ୍ଡ ସୋରିଷ ମସଲାରେ ତା'ର ରାଇଟା କରାଯିବ। ରାଇଟା ମୁଁ ଠାକୁରଙ୍କୁ ଦେଇନଥିଲି କାରଣ ସେଥିରେ ରସୁଣ ପଡ଼ିଥିଲା। ତାପରେ ଏଇଟା ରାଶି ବାଟିକି ରଖିଦେଇଛି, ନଡ଼ିଆ, ଗୁଡ଼, ଭେଲି ଗୁଡ଼ ଅଛି। ଆଉ ଆଜିର ପ୍ରିପାରେସନ୍ ମୋ ଶାଶୁମା କରୁଛନ୍ତି, ମାନେ ସେ ହିଁ ମାନେ ଯାଉ କରୁଛନ୍ତି ଆଉ ତରକାରୀ ବି କରୁଛନ୍ତି ସକାଳୁ ସକାଳୁ ଉଠିକି, କାରଣ ଟିକେ ଜଲ୍ଦି କଲେ ସମସ୍ତେ ଖାଇକି ଯିବେ ନା, ସେଥିପାଇଁ। ଆଉ ମୁଁ ଏପଟେ ମୋ ଝିଅକୁ ସରପ୍ରାଇଜ୍ ଦେବାରେ ଲାଗିଗଲି। ୟାର ମୁଁ ତା ଡାଡ଼ିଙ୍କୁ କହିଥିଲି ଆଣିଦେବା ପାଇଁ, ବଟ୍ ସେ ଭୁଲି ଯାଇଛନ୍ତି। ସେଥିପାଇଁ ମୁଁ କ'ଣ କଲି ନା, ସେ ଛୋଟ ଛୁଆଟା ସେ ଖୁସି ହେଇଯିବ ବୋଲି ମୁଁ ତା ପାଇଁ ଗୋଟେ ଗୁଡ଼ି ତିଆରି କଲି। ଆଉ ମୋ ପାଖରେ ଅଠା ବି ନଥିଲା, ମାନେ ଟାଇମ୍ ବେଳକୁ କିଛି ବି ନଥିଲା, ନା ସେଲୋ ଟେପ୍ ଥିଲା, ନା ବ୍ଲାକ୍ ଟେପ୍ ଥିଲା, କିଛି ବି ନଥିଲା, ଆଉ ନା ଗମ୍ ଥିଲା। ତ ସେଥିପାଇଁ ମୁଁ ତାକୁ ସୂତାରେ ଏମିତି ବାନ୍ଧିକି ତାକୁ ଏମିତି ସରପ୍ରାଇଜ୍ ଦେଇଥିଲି। ତ ସେ ଦେଖିକି ଏଇଟା ବହୁତ ଖୁସି ହେଇଯାଇଥିଲା। ଆଣ୍ଡ ମୋ ଦିନ ପୁରା ସେଇଠୁ ହିଁ ହାପି ହାପି ହେଇଯାଇଥିଲା ତା'ର ସ୍ମାଇଲ୍ ଦେଖିକି। ଥ୍ୟାଙ୍କ ୟୁ, ଲଭ୍ ୟୁ ଟୁ ଅଲ୍।